କଟକ ବାରବାଟୀ ବିଜେଡିରୁ କିଏ? ମେୟର ସୁବାସ ସିଂ ନା ରଞ୍ଜନ ବିଶ୍ୱାଳ? ଦଳ କାହାକୁ କରିବ ପ୍ରାର୍ଥୀ? ମୁହାଁମୁହିଁ ହେବେ କି ମେୟର ସୁବାସ ସିଂ ଓ କଟକ ବିଜେଡିର ଉପସଭାପତି ରଞ୍ଜନ ବିଶ୍ୱାଳ? ଦଳ କାହାକୁ କରିବ ପ୍ରାର୍ଥୀ, ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଆଉ ଟିକେଟ୍ ପାଇବା ପାଇଁ ଉଭୟ ନେତା ଏବେ ଆରମ୍ଭ କରିଦେଇଛନ୍ତି ଲବି। ରାଜ୍ୟସଭାକୁ ଦେବାଶିଷ ସାମନ୍ତରାୟ ଓ ବିଜେପିକୁ ଅଭିନେତା ଅରିନ୍ଦମ ଯିବା ପରେ ଏବେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଦୁଇ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। 2009-2019 ପର୍ଯ୍ୟନ୍ତ ବିଜେଡି ଦଖଲ କରିଥିବା ଏହି ନିର୍ବାଚନ ମଣ୍ଡଳୀ 2019 ନିର୍ବାଚନରେ ମହମ୍ମଦ ମୋକିମ ହାତକୁ ଚାଲିଯାଇଥିଲା। 2019 ନିର୍ବାଚନରେ ପରାଜିତ ହେବା ପରେ 2024 ପାଇଁ ପୁଣି ଟିକେଟ୍ ହାସଲ ନେଇ ଜୋରଦାର କସରତ କରିଥିଲେ କଟକ ଜିଲ୍ଲା ବିଜେଡି ସଭାପତି ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ହେଲେ ଦେବାଶିଷଙ୍କ ପରାଜିତ ପରେ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଦେଲା। ସେପଟେ ଦଳ ଯାହାକୁ ପ୍ରାର୍ଥୀ କରିବ ତାହା ପାଇଁ ପ୍ରଚାର କରିବି ବୋଲି କହିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ସେ ତାଙ୍କର ଠିକ୍ ଟାଇମ୍ରେ ଘୋଷଣା କରିବେ କିଏ କ୍ୟାଣ୍ଡିଡେଟ୍ ହେବ, କିନ୍ତୁ ସଂଗଠନର ସବୁ କାର୍ଯ୍ୟକ୍ରମ ଚାଲିଛି, ମୁଁ ହିଁ ଚଲେଇଛି। ଘର ଘର ସଂଘ ହଉ, ହାଉସ୍ ହୋଲ୍ଡ ଟ୍ୟାଗିଂ ହଉ, ଆମ ସବୁ ଛମୁଆ ସଂଗଠନର ୱାର୍ଡ ୱାଇଜ୍ ମିଟିଂ ହଉ, କଟକ ତାଙ୍କ ଜନ୍ମ ମାଟି, ନିଶ୍ଚିନ୍ତ ଭାବରେ କଟକ ମାଟିକୁ ସୁହାଇଲା ପରି ସେହିଭଳି ଜଣେ ପ୍ରାର୍ଥୀ ଦେଲେ। ଅନ୍ୟପଟେ ଦେବାଶିଷ ରାଜ୍ୟସଭା ଯିବା ପରେ କଟକ ବିଜେଡି ଶିବିରରେ ଆଉ ହଟ ଚମଟ ଦେଖିବାକୁ ମିଳୁନି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଏବେ ଶାନ୍ତ ପଡ଼ିଛନ୍ତି। ହେଲେ ଦେବାଶିଷ ଗୋଷ୍ଠୀଙ୍କ ବିରୋଧର ସାମ୍ନା କରୁଥିବା ମେୟର ସୁବାସ ସିଂ ଏବେ ବି ବିଜେଡି ଟିକେଟ୍ ଆଶାରେ ଅଛନ୍ତି। ୱାର୍ଡ ୱାର୍ଡ ବୁଲି କାମ କରିବା ସହ ମହିଳା ସଂଗଠନ ସହ ଅନ୍ୟାନ୍ୟ ସଂଗଠନକୁ ନେଇ ବୈଠକ ମଧ୍ୟ କରୁଛନ୍ତି। ସେପଟେ ରଞ୍ଜନ ବିଶ୍ୱାଳ ମଧ୍ୟ ତାଙ୍କର ସମର୍ଥକଙ୍କୁ ଧରି ପ୍ରଚାର କରି ଏବେ ଟିକେଟ୍ ଲବିରେ। ମୁଁ ସେସବୁ ସମ୍ପର୍କରେ କିଛି ନାହିଁ, ମୁଁ କାମ ହିଁ କରୁଛି, ମୋ କାମ ବହୁତ ମୋତେ ଯାହା ଦେଇଛି ସାଙ୍ଗଠନିକ ଭାବରେ ପାର୍ଟିଗତ ଭାବରେ ଦିଆଯାଇଛି ବା ସରକାରୀ ସ୍ତରରେ ଯେଉଁ ଅବସ୍ଥାରେ ଅଛି ମୁଁ ସେଇ କାମରେ ଅଛି, ମୁଁ ଏସବୁ ସମ୍ପର୍କରେ ମୁଣ୍ଡ ଖେଳିନି ଜାଣିନି। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେବା ପରେ ଅରିନ୍ଦମଙ୍କ ବିଜେପି ଯିବା ଓ ଦେବାଶିଷଙ୍କ ରାଜ୍ୟସଭା ଯିବା ପରେ କଟକ ବାରବାଟୀ ପାଇଁ କିଏ ହେବ ପ୍ରାର୍ଥୀ ତାକୁ ନେଇ ଏବେ ଚିନ୍ତାରେ ବିଜେଡି ଶିବିର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।